ଏଇଟା ଫେକ୍ ସାର୍ଟିଫିକେଟ ଉପରେ ଗୋଟେ ସ୍କାମ୍ ହେଇଛି, ତା ସହିତ ଆମକୁ ପୋଷ୍ଟାଲର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ ରିଟର୍ନ ଗୋଟେ ରିପୋର୍ଟ ଦେଇଥିଲେ, ତାକୁ ପରବର୍ତ୍ତୀ ସମୟରେ ଆଉ ଇନଫର୍ମେସନ୍ କଲେକ୍ଟ କରିଲା ପରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଅଣ୍ଡର ସେକ୍ସନ୍ 467, 468, 471, 34 ଅଫ୍ IPC। ଏ କେସ୍ ଭିତରେ ଆମକୁ ଗୋଟେ ଜାଗାରେ ରିଲାଏନ୍ସ ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ଅଛି, ତାକୁ ରେଡ୍ କରିଲା ପରେ ମୋର ଦେନ୍ ଥାଉଜେଣ୍ଡ ଟୁ 5,000 ସାର୍ଟିଫିକେଟ୍ ମିଳିଛି, ଯେଉଁଟାକି ଫେକ୍ ସାର୍ଟିଫିକେଟ୍, କିନ୍ତୁ ଏଇଟା ଆପିୟର୍ କରୁଛି ଓରିଜିନାଲ୍ ସାର୍ଟିଫିକେଟ୍ ବୋଲି। ତା ଉପରେ ହୋଲୋଗ୍ରାମ୍ ବି ଅଛି, ତା ଉପରେ ସେ କନ୍ସର୍ଣ୍ଣ ୟୁନିଭର୍ସିଟିର ସବୁ ଲୋଗୋ ବଗେରା ବି ପ୍ରପର୍ଲି ପ୍ରିଣ୍ଟ କରାହେଇଛି। ସେ କନେକ୍ସନ୍ରେ ଆମେ ଆଜି 19 ଲୋକଙ୍କୁ ଆରେଷ୍ଟ କରିଛୁ, 19 ଲୋକଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତା ସହିତ ଆମର ଯେଉଁ ରେଡ୍ ଭିତରେ ସିଜର୍ ମିଳିଛି ତାର ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ ଦେଇଦେଉଛି। ଆମକୁ ସାର୍ଟିଫିକେଟ୍ ଅର୍ ମାର୍କସିଟ୍ 41 ଅଲଗା ସ୍କୁଲ୍ ଅର୍ ୟୁନିଭର୍ସିଟିର, ମାନେ 41 ୟୁନିଭର୍ସିଟି ଅର୍ ଅଲଗା ଅଲଗା ସ୍କୁଲ୍ର ସାର୍ଟିଫିକେଟ୍ ମିଳିଛି। ତା ସହିତ କ୍ୟାସ୍ କିଛି ମିଳିଛି, କମ୍ପ୍ୟୁଟର ସହିତ ହାର୍ଡ଼ ଡିସ୍କ ମିଳିଛି। ହାର୍ଡ଼ ଡିସ୍କ ଭିତରେ ବି ଏ ସାର୍ଟିଫିକେଟ୍ ଗୁଡ଼ାକର କପି ଥିଲା, ଯେଉଁଟାକି ପ୍ରିଣ୍ଟ କରିବା ପାଇଁ ବ୍ୟବସ୍ଥା ଥିଲା, ସେଠି ସେଇଟା ଏଡ଼ିଟ୍ ହେଉଥିଲା ସବୁବେଳେ, ଅର୍ ସେଇଟାରୁ ହିଁ ସେ ଇସ୍ୟୁ କରାଯାଉଥିଲା ସମସ୍ତଙ୍କୁ। ତା ସହିତ ବହୁତ ଗୁଡ଼ାଏ ମୋବାଇଲ ଫୋନ୍, ଆକାଉଣ୍ଟ ଡିଟେଲ୍ସ, ତା ସହିତ ଆମକୁ 5-6 ଜମିନର କାଗଜାତ ମିଳିଛି। ଜମିନର କାଗଜାତ ଆମେ କଣ୍ଟେମ୍ପ୍ଲେଟ୍ କରୁଛୁ କି ଏଇଟା ପ୍ରୋସିଡ୍ସ ଅଫ୍ କ୍ରାଇମ୍, ମାନେ ଏ କ୍ରାଇମ୍ ଭିତରେ କରୋଡ଼ସ ଅଫ୍ ମନିର ଯେଉଁ ଟ୍ରାନ୍ଜାକ୍ସନ୍ ହେଇଛି ଓଭର ଦ ପିରିୟଡ଼ ଅଫ୍ ଇୟର୍, ତା'ର